ମୁଁ ପ୍ରିୟ କବିତାର କର୍ମଶାଳାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଶୁଣିବାକୁ ଯାଉଛି ଗୋଟେ କବିତା, କବିତାର ଶୀର୍ଷକ ଶୀତ। ଶୀତ ଆସେ ମୋର ଏ ଚଳଚଞ୍ଚଳ ସହରରେ, ଅଫିସରୁ ଫେରିଲା ବେଳେ ଦଲକାଇ ପବନରେ ଜ୍ୟାକେଟ୍ କ୍ୟାପ୍ ଗ୍ଲୋଭ୍ସ ସବୁ ପିନ୍ଧି ସାରିଲା ପରେ ପାଉଁଶିଆ ଓଠରେ ମେଞ୍ଚେ ଭେସଲିନ୍ ଲେସି ଦେଲା ପରେ ଶୀତ ଆସେ ମୋ ଗାଁରେ। ସଞ୍ଜ ହୋ ହୋ କୁକୁରଙ୍କ ଭୋ ଭୋରେ, ମନ୍ଦିରର ଘଣ୍ଟରେ, ଜେଜେମାର ଗପରେ, ବୋଉ ସନ୍ଧ୍ୟାଦୀପ ଦେଇ ସାରିଲା ପରେ ହଁ ଶୀତ ଆସେ। ଚିକ୍ମିକ୍ ସହରର ସବୁ ରାଜରାସ୍ତାରେ ଢେର ଆଲୁଅରେ, ବିନା କମ୍ବଳ ଚାଦରରେ, କିଛି ପାଇବା ଆଉ ହରେଇବା ଇଚ୍ଛାଠୁ ଅନେକ ଦୂରରେ, ଖାଲି ଲିଭି ଆସୁଥିବା ଟିକେ ନିଆଁ ଭରସାରେ ଶୀତ ଆସେ।